ତାକୁ ପିସିଆର ଭିତରେ ଯେବେଠୁ ଯେଉଁଠୁ ତାକୁ ଉଠାଗଲା ପହଞ୍ଚିବା ପର୍ଯ୍ୟନ୍ତ ପିସିଆର ଭିତରେ ତା ଉପରେ ଲାଠି ଚାର୍ଜ କରାଯାଇଛି, ତାକୁ ବାଡ଼ା ଯାଇଛି। ତା ପିଠିରେ ତା ମସଲ କ୍ରାମ୍ପ ଆସିଛି, ପିଠି ପେନ୍ ଅଛି, ଶରୀର ସାରା ବିଭିନ୍ନ ଜାଗାରେ ଦାଗ ଅଛି। ସେ ଭଲସେ କଥା ବି କହିପାରୁନାହିଁ। ତେଣୁ ଆମେ ଏସ୍ପିଙ୍କୁ କହିଥିଲୁ, କଲେକ୍ଟରଙ୍କୁ କହିଥିଲୁ, ତାର ବେଟର ଟ୍ରିଟମେଣ୍ଟ ପାଇଁ ଆହୁରି ଭଲ ଜାଗାକୁ ତାକୁ ସ୍ଥାନାନ୍ତରଣ କରାଯିବ। ପୋଲିସ ବାଡ଼େଇବା ସମୟରେ ତାର ଚେଷ୍ଟକୁ ବି ବାଡ଼େଇଛି। ଗୋଟେ ଝିଅ ପିଲା, ତା ଛାତିକୁ ମାଡ଼ ହେଇଛି। ସେ ବାରମ୍ବାର ତା ଛାତି ଯନ୍ତ୍ରଣା ହେଉଛି ବୋଲି କହୁଛି। ତାର ବେଟର ଟ୍ରିଟମେଣ୍ଟ ପାଇଁ ଆମେ କହିଛୁ, ସିଡିଏମ୍ଙ୍କ ସହିତ ଦେଖା କଲୁ, ଏସ୍ପି କଲେକ୍ଟରଙ୍କୁ କହିଛୁ। ତ ତାର ଚିକିତ୍ସା ହଉ। ସେଭଳି ଗୋଟେ ବାହାଦୁର ଝିଅ ସମାଜ ପାଇଁ ଦରକାର। ସେଭଳି ଗୋଟେ ବାହାଦୁର ଝିଅ କେନ୍ଦ୍ରାପଡ଼ା ମାଟି ପାଇଁ ଦରକାର। କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁ ବାବୁଙ୍କ କର୍ମର ମାଟି। ସିଏ ଜଣେ ବାହାଦୁର ନେତା ଥିଲେ। ସେଇ ଜାଗାରେ ଗୋଟେ ବାହାଦୁର ଝିଅ ବାହାରୁଛି। ତେଣୁ ସେଭଳି ଗୋଟେ ବାହାଦୁର ଝିଅ ପାଇଁ ମୁଁ ସାଲ୍ୟୁଟ୍ କରୁଛି। ତା ସାଙ୍ଗରେ କଥା ହେଲି, ତା ପରିବାର ସହିତ କଥା ହେଲି। ଗୋଟେ ସବୁଠୁ ଆଚମ୍ବିତ, ଆଶ୍ଚର୍ଯ୍ୟ କଲା ଘଟଣା ସାମ୍ନାକୁ ଆସିଲା। ଚମେଲିର ବାବା କହୁଛନ୍ତି, 20-30 ଜଣ ଯେତେବେଳେ ଚମେଲିକୁ ବିଡ଼ିଓ ଅଫିସ୍ ସାମ୍ନାରେ ଘେରି ଯାଇଥିଲେ, ସେତେବେଳେ ଚମେଲି ବାବାଙ୍କ ଉପରେ ବି ଆକ୍ରମଣ ହେଇକି ତାଙ୍କ ବାପାଙ୍କୁ ସେଠିକାର ଦୁର୍ବୃତ୍ତମାନେ, ବିଜେପିର ଗୁଣ୍ଡା, ପୋଷା ଗୁଣ୍ଡାମାନେ କହୁଛନ୍ତି ଆକୁ ଉଠେଇ ନେଇକି ରେପ୍ କରିବା। ଏଡ଼େ ବଡ଼ ସଙ୍ଗୀନ କଥା ଗୋଟେ ଝିଅର ବାପାକୁ କୁହାଯାଉଛି। ତା ଭାଇକୁ ଆରେଷ୍ଟ କରି ଜେଲରେ ପୁରାଇ ଦିଆଯାଇଛି, ମିଛ କେସ୍ ଦିଆହେଇକି। ପୋଲିସର ଆକ୍ସନ୍ ନାହିଁ। ପୋଲିସର ଆକ୍ସନ୍ କାହା ଉପରେ? ଚମେଲି ଓଝା ଉପରେ। ଚାମିଲି ଭୁଲ ରହୁନାହାନ୍ତି ମ୍ୟାଡ଼ାମ? ଚମିଲିର ଭୁଲ ରହିଲା। ତାକୁ ଯେତେବେଳେ ବିଧାୟକ ପିସି ମାଗିଲେ, ସେ ପିସି ଦେଲା ନାହିଁ। ବିଧାୟକ ତାଠୁ ଫେଭର ମାଗିଲେ, ସେ ଫେଭର କଲା ନାହିଁ। ନିଜ ଚରିତ୍ରକୁ ବାଛିଲା, ନିଜ ଇଜ୍ଜତକୁ ବାଛିଲା। ଏଇଟା ଯଦି ଚମିଲିର ଭୁଲ, ଏଭଳିଆ ଭୁଲ ଓଡ଼ିଶାରେ ସବୁ ଝିଅ କରିବେ। ଏସପି ଭଲ ହେଉଛନ୍ତି, ଖାଲି ଥାନା ଭିତରେ ସିସିଟିଭି ଫୁଟେଜ ଦେଖି, କିନ୍ତୁ ଗାଡ଼ି ଭିତରେ ତ ସିସିଟିଭି ଫୁଟେଜ ଦେଖୁନାହାନ୍ତି। ସେ ଏସପି, ଆହୁରି ପୋଲିସ, ଆହୁରି ସିସିଟିଭି ଫୁଟେଜକୁ କଟା ହେଉଛି, କଟନି ଛଟନି କରିକି ଦିଆହେଇଛି। ତେଣୁ ଏଠି ଏସପି ଏବଂ କଲେକ୍ଟରଙ୍କୁ କହିଲୁ, ସରକାର ଆସିବେ ଯିବେ, କଳଙ୍କିତ ଇତିହାସରେ ଆପଣଙ୍କ ନାଁ ସ୍ୱର୍ଣ୍ଣାକ୍ଷରେ ଲେଖା ନ ମ୍ୟାଡ଼ାମ, ସଙ୍ଗୀନ ଅଭିଯୋଗ, ସଙ୍ଗୀନ ଦଫା ଲାଗିଛି। ଆମେ ସେଇଟା ଅନୁରୋଧ କରିଛୁ, ତା ନାଁରେ ସେ ଦଫା ଉଠାଯାଉ, ନହେଲେ ଲଢ଼େଇ ଆଗକୁ ଜୋରଦାର ହବ। ସେ କିଛି କରିନି। ସେ ନିଜେ କହୁଛି, ମତେ ଆଜ୍ଞା ତିନି ଚାରି ଜଣ ମାଡ଼ି ବସିକି ମାରୁଥିଲେ, ମୁଁ କାହାକୁ କାମୁଡ଼ିବି? କାମୁଡ଼ିବାର କିଛି ଭିଜୁଆଲ ଅଛି? ଏସବୁ ଫଲ୍ସ ଜିନିଷ। ମ୍ୟାଡ଼ାମ, ଏକ ପୋଲିସକି ସମ୍ବେଦନଶୀଳ ବଞ୍ଚେଇବା ପାଇଁ, ପ୍ରସଙ୍ଗ। ବିଧାୟକଙ୍କୁ ବଞ୍ଚେଇବା ପାଇଁ। ମ୍ୟାଡ଼ାମ, ସମ୍ବେଦନଶୀଳ ପ୍ରସଙ୍ଗ। ଚାମିଲିର ଓଜନ 40 କିଲୋ ହେବନି, କିନ୍ତୁ ପ୍ରସଙ୍ଗ ଉଠୁଛି ଯେ ଚାରି ଜଣ ପୋଲିସ ସେ ମାଡ଼ ମାରୁଛି। ଏ ବିଚାର ସେ କରନ୍ତୁ। ଆପଣ ଜଣେ ସାମ୍ବାଦିକ ହିସାବରେ ଆପଣଙ୍କ ଭିତରେ ସମ୍ବେଦନଶୀଳତା ଅଛି। ଏ ସରକାର ଭିତରେ ସମ୍ବେଦନଶୀଳତା ନାହିଁ। 2 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି। ଲାଇଟ୍, କଲର, ରଙ୍ଗ, ନାମ ପରିବର୍ତ୍ତନ, ଫିତା କାଟିବା, ଫଳକ କାମ କରିବା। ନବୀନ ବାବୁ ଯାହା କରିଥିଲେ ତାକୁ ବିକି ଭାଙ୍ଗି ଖାଉଛନ୍ତି। ନବୀନ ବାବୁ ଯାହା କରିଥିଲେ ଖାଲି ରଙ୍ଗ ମାରୁଛନ୍ତି। 40 କେଜିର ଝିଅ ଚମେଲି ଓଝା 40 କୁଆଡ଼େ କେଜି ଚାରି ହବନି। ଜଣଙ୍କୁ କୁଆଡ଼େ କାମୁଡ଼ି ଦେବ? ମାନେ କି କି ମିଛ କହିବାର ପୁଣି ଗୋଟେ ସ୍ଥାନ, କାଳ, ପାତ୍ର, ସମୟ, ଗୋଟେ ତରିକା ଥାଏ। ମ୍ୟାଡ଼ାମ, କେତେ ଆଉ ଗୋଟେ ମିଛୁଆ! ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଦୁଃଖର ପ୍ରସଙ୍ଗ। ଚାମିଲିକି ଯେତେବେଳେ ଫରୱାର୍ଡ କରାଯାଉଛି, ଜେଲ୍ ପଠାଯାଉଛି, ତାକୁ ଯୋଉଭଳି ଭାବରେ ଘୋଷାଡ଼ିକି ଚାରି ଜଣ ନେଉଛନ୍ତି, ଚମେଲିକି ଯେତେବେଳେ କୋର୍ଟ ଫରୱାର୍ଡ କରାଯାଉଛି, ଚାରି ଛଅ ଜଣ ପୋଲିସ ତାକୁ ଘୋଷାଡ଼ିକି ଯୋଉ ଅବସ୍ଥାରେ ନେଉଛନ୍ତି, ଏଇଟା ଓଡ଼ିଶାରେ ମା ମାନଙ୍କୁ କଷ୍ଟ ଦଉଛି। ଆଜି ରଜ। 40ରୁ ଓଡ଼ିଆ ଉର୍ଦ୍ଧ୍ୱ ପୋଲିସ। ଓଡ଼ିଆର ଓଡ଼ିଆ ମାନଙ୍କର ପୁରାଣରେ ରଜ ଝିଅ ମାନଙ୍କ ରଜ। ଆମ ପାଦ ତଳେ ଗୁଆ ଫାଟୁକା ମା ମାନେ ଦିଅନ୍ତି, ଆମକୁ ମାଟିରେ ପାଦ ରଖିବାକୁ ଦିଅନ୍ତିନି। ଆଜି ଗୋଟେ ମା ତା ଝିଅକୁ ଧରି ହସ୍ପିଟାଲରେ ପଡ଼ିଛି। ଇଏ ହେଉଛି ବିଜେପି ସରକାର ବିକାଶ। ମ୍ୟାଡ଼ାମ।